ସାଜିଛି ବୈରୀ। ମାସ ମାସ ଧରି ଶର୍ଯ୍ୟାଶାଇ ରମେଶ ଚିକିତ୍ସା କରିବାକୁ ପାଖରେ ନାହିଁ ଅର୍ଥ। ଅନୁଗୁଳ ଜିଲ୍ଲା କଣିହା ବ୍ଲକ ରେଙ୍ଗାଳି ଗ୍ରାମର ରମେଶ ଗୋଛାୟତ ବୟସ ମାତ୍ର 35 ବର୍ଷ। ପରିବାର କହିଲେ ରମେଶ, ତାଙ୍କ ସ୍ତ୍ରୀ ଓ 2 କୁନି ଛୁଆ। ଦିନ ଥିଲା ରମେଶ ଜଣେ ଦିନ ମଜୁରିଆ ଭାବେ କାମ କରି ହସଖୁସିରେ ଜୀବନ ଅତିବାହିତ କରୁଥିଲେ। ହେଲେ ହଠାତ୍ ତାଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ, ଆଉ ସେବେଠାରୁ ସେ ଶଯ୍ୟାଶାୟୀ। ପ୍ରତ୍ୟେକ ଦିନ ଭଳି ସେଦିନ ବି ସେ କାମ କରୁଥିଲେ। ହେଲେ ହଠାତ୍ ଦିନେ ସେ କାମ କରୁଥିବା ସମୟରେ କୌଣସି କାରଣବଶତଃ ଉଚ୍ଚ ସ୍ଥାନରୁ ତଳକୁ ଖସି ପଡ଼ିଲେ, ଫଳରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଯାହାଫଳରେ ରମେଶ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଚିକିତ୍ସା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଶଯ୍ୟାଶାୟୀ। ସବୁଠାରୁ ବଡ଼ କଥା ହେଲା ଅର୍ଥ ଅଭାବ ଯୋଗୁଁ ସେ ସଠିକ୍ ଚିକିତ୍ସା କରିପାରୁନାହାନ୍ତି, ଯେଉଁଥିପାଇଁ ସେ ଗୋଟିଏ ସ୍ଥାନରେ ପଡ଼ି ରହି ଯେଉଁଠି ଖାଇବା ସେଇଠି ଶୋଇବା ଓ ଶୌଚ ମଧ୍ୟ ସେଇଠି କରୁଛନ୍ତି। ମୁଁ ମାର୍କେଟରେ କୁଲି କାମ କରେ, କାମ କରିବା ଭିତରେ କଣ୍ଟା ଭାଙ୍ଗିଗଲା, କାମ କଲା ଭିତରେ କଣ୍ଟା ଭାଙ୍ଗିଗଲା। ସେଥିପାଇଁ ଆଉ ଯାଇଥିଲି ହସ୍ପିଟାଲ, ଯାଇଥିଲି ହସ୍ପିଟାଲରେ କିଛି ଅସୁବିଧା ହେଲାନି, ଆସିକି ତ 8 ହେଲାନି ଏଠି ଘରେ ଅଛି। ଆଉ ସରକାର କ'ଣ ଯାହା ସରକାର ତରଫରୁ କ'ଣ ଯଦି କରିପାରିବେ କି କ'ଣ ଦେଇପାରିବେ ତାଙ୍କୁ ଧନ୍ୟବାଦ କରିବୁ। ଆଉ କଟକ ନେଇ ଅପରେସନ କରିଥିଲି, ସେଇଠୁ ଯେତିକି ମେଡ଼ିସିନ ଆଣିଥିଲି ଖାଇଲେ ଭଲ ହେଇଯିବ ବୋଲି ଭଲ ହେଲେ ନାହିଁ, ଆଉ ସେଜରେ ପଡ଼ି ରହିଛନ୍ତି, ଆଉ ସେଇଠି ଝାଡ଼ା ସେଇଠି ପରିସ୍ରା ସବୁ ହେଉଛନ୍ତି, ଆମେ ଖୁଆଇ ଦେଉଛୁ, ସେଇଠି କିଛି ଆଉ ଚାଲିବା ବୁଲା ବି କରିପାରୁନାହାନ୍ତି, କିଛି ନାହିଁ। ପରିବାର କେମିତି ଚଳୁଛନ୍ତି? ମୁଁ ନିଜେ ମୁଲମଜୁରୀ କଲେ ଖାଉଛୁ, ନହେଲେ ଉପାସ ରହୁଛୁ। ସରକାରରୁ ଆପଣଙ୍କୁ ଚାଉଳ ମିଳୁନି? ନା, ସେଇଟା ମିଳୁଥିଲା ଯେ ବନ୍ଦ କରିଦେଲେ। କ'ଣ ପାଇଁ? ସେଇ ଛୋଟ ଛୁଆମାନଙ୍କର ଆଧାର କାର୍ଡ଼ ନାହିଁ, ଆଉ ମୋର ବି ଆଧାର କାର୍ଡ଼ ନାହିଁ ସାର୍, ସେଥିପାଇଁ ବନ୍ଦ କରିଦେଲେ, ଆଉ ଝୁପୁଡ଼ି ଘରେ ରହୁଛୁ। ଆଉ କ'ଣ କହିବେ ସରକାରକୁ, ଦାବି କରିବେ? ସରକାରକୁ କହୁଛି ଯେ ସେ ମୋତେ କିଛି ସାହାଯ୍ୟ କରନ୍ତୁ ମୋ ସ୍ୱାମୀ ଭଲ ହେବା ପାଇଁ। ଏବେ ଦୀର୍ଘ 8 ହେବ ରୋଜଗାରିଆ ରମେଶ ପରିବାର ପାଇଁ ବୋଝ ପାଲଟିଥିବା ବେଳେ 2 ଛୁଆଙ୍କୁ ସମ୍ଭାଳିବା ସହ ସ୍ତ୍ରୀ ମଜୁରୀ କରି ଅତି ଦୟନୀୟ ଅବସ୍ଥାରେ ପରିବାର ଚଳାଉଛନ୍ତି। ଅନ୍ୟପଟେ ରମେଶଙ୍କୁ ରାସନ କାର୍ଡ଼ରେ 5 ଚାଉଳ ମିଳୁଥିବା ବେଳେ ଅନ୍ୟ 3 ଆଧାର କାର୍ଡ଼ ନଥିବାରୁ ରାସନ ମିଳିପାରୁନାହିଁ। ଘର ଓ ବିଜୁଳି ଆଲୁଅ କଥା ତ ଛାଡ଼ନ୍ତୁ, ଏ ଦୃଶ୍ୟ ହିଁ ସେ ସବୁକୁ ବୟାନ କରୁଛି। ଆମର ସାର୍ ଦାବି କ'ଣ, ଆମେ ପଡ଼ିଶା ଓଡ଼ିଶାରେ ରହିଛୁ ସାର୍, ସେ ଲୋକଟି ଯଦି ଭଲ ହେଇଥା ତା ପରିବାରକୁ ଚଳିବାର କ୍ଷମତା ତାର ରହନ୍ତା ସାର୍, ତେଣୁ ଏତିକି ଅନୁରୋଧ କରୁଛୁ ସେ କେମିତି ତାଙ୍କୁ ଟିକେ ସାହାଯ୍ୟ, ସରକାରୀ ସାହାଯ୍ୟ ଟିକେ ମିଳୁ। ତ ଯେଉଁ କହୁଛନ୍ତି ଅଣ୍ଟା ଫ୍ରାକ୍ଚର୍ ହେଇଯାଇଛି, ଆମେ ଦେଖିବୁ ତାର ଡିଟେଲ କ'ଣ ହେଇଛି, ତାପରେ ଆମେ ରେଡ଼କ୍ରସ ଅଛି ଏବଂ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଅଛି, ସେଥିରୁ ଆମେ ତାଙ୍କୁ ସାହାଯ୍ୟ କରିବୁ। ଏବଂ ତାଙ୍କୁ ରାସନ ଚାଉଳ ସାର ମିଳିପାରୁନି? ରାସନ ଚାଉଳ ଆମେ ଯୋଗାଇ ଦେବୁ, ଦେଖିବୁ କ'ଣ ପ୍ରୋବ୍ଲେମ ଅଛି ସେଥିରେ, ଆମେ ରାସନ ଚାଉଳ ଦେବାର କିଛି କୌଣସି ଅସୁବିଧା ନାହିଁ। ଘର ନାହିଁ, ଇଲେକ୍ଟ୍ରି ବି ନାହିଁ ତା ପାଖରେ? ଘର ପାଇଁ ଆମେ ପ୍ରାୟୋରିଟି ୱେଟିଂ ଲିଷ୍ଟ ଆମ ପାଖରେ ଅଛି ଅଲରେଡ଼ି, ତ ଯଦି ନା ନଥିବ ଆମେ ତାକୁ ଆଡିସନାଲ ଏଣ୍ଟ୍ରି କରିବୁ, କିମ୍ବା ନହେଲେ ସେ ଘର ନିଶ୍ଚିତ ପାଇବ, ପ୍ରୋବ୍ଲେମ ନାହିଁ। ତେବେ ସରକାର ତୁରନ୍ତ ରମେଶଙ୍କ ପ୍ରତି ଦୃଷ୍ଟି ଦେଇ ସରକାରୀ ସ୍ତରରେ କିଛି ସହାୟତା ଯୋଗାଇ ଦେବାର ଜରୁରୀ ହୋଇପଡ଼ିଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।